ଆଜି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହୋଇଛି। ତେବେ ମତଦାନ ପୂର୍ବରୁ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଗତ ରାତିରେ ଗଞ୍ଜାମରେ ଜଣେ ପୂର୍ବତନ ସରପଞ୍ଚଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ କଳମ୍ବ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କୁ ଆକ୍ରମଣ ହୋଇଛି। କେବଳ କଳମ୍ବ ପୂର୍ବତନ ସରପଞ୍ଚ ନୁହେଁ, ଏହି ବ୍ଲକର ରୁମାଗଡ଼ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ଖଟୁଆଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ତେବେ ଏହି ଆକ୍ରମଣ ପରେ ପୋଲସରା ଥାନା ଆଗରେ ଧାରଣାରେ ବସିଥିଲେ ମହିଳା ଗୋଷ୍ଠୀ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧାରଣା ଦେଇଥିଲେ ମହିଳା। ଦୀର୍ଘ 8 ଘଣ୍ଟା ଧରି ଜାରି ରହିଥିଲା ଏହି ଧାରଣା। ପୋଲସରା ପୋଲିସର ପ୍ରତିଶ୍ରୁତି ପରେ ହଟିଥିଲା ଆନ୍ଦୋଳନ। 17 ତାରିଖ ଦିନ ଯଦି ଅଭିଯୁକ୍ତଙ୍କୁ ନ ଗିରଫ କରନ୍ତି ତାହେଲେ ପୁଣି ରାଜରାସ୍ତାକୁ ଓହ୍ଲାଇ ଜୋରଦାର ଆନ୍ଦୋଳନ ହେବ ବୋଲି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାନେତ୍ରୀ କହିଛନ୍ତି। ମୁଁ ପ୍ରଶାନ୍ତ ପ୍ରଧାନ, କଳମ ସରପଞ୍ଚ। ଆଜି କିଛି ଦୁର୍ଗାଶ୍ରୀ ମହିଳା ଗ୍ରୁପ୍ର ନୂଆ ଗାଁର କିଛି 15 ଜଣ ମହିଳା ମୋତେ ଆଜି ସେଇ ଗ୍ରୁପ୍ର ହିସାବ ବିଷୟରେ ପଚାରିବା ପାଇଁ ମୋତେ ଗୋଟେ ଘରକୁ ଡାକିଥିଲି। ସେଠିକି ମୁଁ ଯାଇଥିଲି ହିସାବ ଦେବା ପାଇଁ ବୋଲି। ସେହି ସମୟରେ ଅଶୋକ ସାହୁ ନାମକ ଜଣେ ବ୍ୟକ୍ତି ସେଇ ଭିତରକୁ ଆସିଲେ। ମୁଁ ତାଙ୍କୁ କହିଥିଲି ମୋ ପାଖରେ ବସ, ମୁଁ ହିସାବ ଦେଇସାରିଲା ପରେ ଏଇଠୁ ମୁଁ ପଳେଇଲି। ତଥାପି ସେ ବ୍ୟକ୍ତି ମୋ ସହିତ ଝଗଡ଼ା କଲେ। ମୁଁ ଜାଣିନଥିଲି ବାହାରି କିଛି ଲୋକ ଅଛନ୍ତି ବୋଲି, ମୁଁ ଜାଣିନଥିଲି। ମହିଳାମାନେ ପ୍ରତିବାଦ କରିଥିଲେ, ନାଇଁ ଆମେ ହିସାବ ଶୁଣିଲା ପରେ ତାଙ୍କେ ଯିବେ, ଆମେ ହିସାବ କଲା ପରେ ଯିବୁ, ଏଇଭଳିଆ କହିଥିଲେ। ମାତ୍ର ମୁଁ ବାହାରକୁ ଆସିଲା ସମୟରେ ସଶସ୍ତ୍ର କିଛି ଯୁବକ ଆମ ପଞ୍ଚାୟତର ତା ସହିତ ବାହାରି ଆସିଥିଲେ। ସେମାନେ ହାତରେ ମଧ୍ୟ କ'ଣ ହେଇଛି ଘଟଣା ଭାଇ, ଥାନାରେ କାହିଁକି ବସିଛ ଆପଣ? ବିଜେଡ଼ିର ଆକ୍ରୋଶମୂଳକ ଭାବେ ଆମକୁ ଆକ୍ରମଣ ହେଇଛି। କେଉଁମାନେ? ବିଜେଡ଼ିର କର୍ମୀମାନେ କଳମ୍ବର। କିଏ କିଏ ଥିଲେ? ଥିଲେ ପିଣ୍ଟୁ ଥିଲେ, ଦୀପୁ ଥିଲା, ଅଶୋକ ଥିଲା, ଗୁଡ଼ାଏ ମାନେ 25-30 ଲୋକ ଆକ୍ରମଣ କରିଛନ୍ତି। ଏବେ ଆପଣ କ'ଣ ଚାହୁଁଛନ୍ତି? ଆମେ ନିହାତି ଭାବେ ଆମକୁ ଏଇଠି ନ୍ୟାୟ ଦରକାର, ସେମାନଙ୍କୁ ଆରେଷ୍ଟ ହେବା ଦରକାର ତୁରନ୍ତ ଯାଇ। ଆମେ କେଉଁଠି ଜାଗାରେ ଆପଣ ମାଡ଼ ହେଇଛି? ମୋ ହାତ ପେଚ ଅଛି ଆଉ କାନ ବ୍ଲଡ଼୍। ସୁନିତା ସାହୁ, ମୁଁ ଦୁର୍ଗାଶ୍ରୀ ଗ୍ରୁପ୍ର ଗୋଟେ ଲିଖିତ ଗ୍ରୁପ୍ର ଗୋଟେ ପ୍ରେସିଡେଣ୍ଟ ଅଛି। ଥାନାକୁ ଆସିଛ, କ'ଣ ଅସୁବିଧା ହେଇଛି ଥାନାରେ? ଆମେ ମିଟିଂ କରୁଥିଲୁ, ସେମାନେ ଯାଇକିରି ଆମକୁ ଧମକ ଦେଇକିରି ବାଡ଼େଇଥିଲେ। କିଏ ଧମକ ଦେଲେ, କାହିଁକି ଧମକ ଦେଲେ? ଛୁଚି, ପିଣ୍ଟୁ, ରାମ, ଯୋଗୀ, ଅଶୋକ, ଆହୁରି ଅନ୍ୟମାନେ ବିଜେଡ଼ି ଶାସକ କୃଷ୍ଣଚନ୍ଦ୍ର ସାହୁ, ଏମାନେ ସମସ୍ତେ ଆମକୁ ଧମକ ଧମକ ଦେଇ ବାଡ଼େଇଛନ୍ତି। କାହାକୁ କାହାକୁ ମାଡ଼ ହେଇଛି? ମା ମୋତେ ଧକ୍କା ମାରି ପେଲି ଦେଇଛନ୍ତି। ଧକ୍କା ଆମେ ଖେଳିବାରୁ ଆମେ ଦିଗକୁ ଧକ୍କା ମାରିକିରି ଆମେ ସେ ମଝିରେ। ତମ ନାଁ କ'ଣ? ମା ମୋ ନାଁ ସଂଯୁକ୍ତା ସାହୁ। କେଉଁ ଗାଁ? କଳମ୍ବ ବଡ଼ ନୂଆ ଗାଁ। କ'ଣ ହେଇଛି ମା? ଘଟଣା ଥାନାରେ କାହିଁ ବସ୍ତ ଆସିକି? ସାର୍ ଆମେ ଗ୍ରୁପ୍ ଗୋଟେ 50 ସଂଖ୍ୟା ଗ୍ରୁପ୍ ମିଟିଂ କରିଥିଲୁ, ଆମକୁ ଡାକିଲେ ଯେ ଆଜି ମିଟିଂ ହେବ ଆସ। ଆମେ 50 ଟଙ୍କା ଆଖେ ବାନ୍ଧିଥିଲୁ 5 ତାରିଖ ଦିନ, ସବୁ ପଇସା ମା ମାନେ ଏମିତି ଦେଲା ଆସି 10 ତାରିଖ ହେଇଯାଉଛି। ଆଜି ଆମର ମିଟିଂ ଥିଲା, ମିଟିଂ ଗଲା ପରେ ଆମେ ଦେଖି କହିଲେ ଯେ ଆଜି କ'ଣ ପାଇଁ ମିଟିଂ କରୁଛ? ମୁଁ କହିଲି ନାଇଁ, ସବୁ ଗ୍ରୁପ୍ରୁ ମିଟିଂ କରୁଛନ୍ତି ବୋଲି ଆମେ ହେଲେ କରିଛୁ, ଆଉ କିଛି ଆମେ କେଉଁ ପାର୍ଟି ବିରୋଧୀରେ କରୁନୁ। ଆମର ଯିଏ ଜିତିଲେ ବି ଆମର ସେ ଆମେ ଖୁସି, ଆମେ କୌଣସି ପାର୍ଟି ଭାଇ ବିରୋଧୀରେ ଆମେ ଯାଉନୁ। ଆମର ହେଉଛି ଆମେ 50 ଟଙ୍କିଆ ଗ୍ରୁପ୍ ବିଷୟରେ କଥା ହେଇଥିଲୁ, ଆମେ ଡାକିଥିଲୁ ପ୍ରଶାନ୍ତ ଭାଇକି, ଆମର ଗ୍ରୁପ୍ ବିଷୟରେ ବୁଝୁଛି ଯେଉଁ ପ୍ରଶାନ୍ତ ଭାଇ। ଆସିଲା ପରେ ଆମେ କହିଲେ ଯେ ନାଇଁ, ତମେ ଘରେ ମିଟିଂ କରିପାରିବନି। ମୁଁ କହିଲି ଯଦି ଘରେ ନ ହେବ ଆମେ ବାଟୁମରେ ମିଟିଂଟା କରିଦେବୁ, ବାକି ଦୁଇ ପଦ କଥା ହେଇକିରି ପଳେଇବୁ। କହିଲା ପରେ ବାଟୁମକୁ ଆସିଲା ପରେ ବାଟୁମରେ ଝଗଡ଼ା ହେଲା, ମାଡ଼ଗୋଳ ପାଟିତୁଣ୍ଡ। ବାସି ଆମେ ସେଇଠି କହିଲୁ ଆମର ମିଟିଂ ଦରକାର, ଆମେ ଦେଖି ମିଟିଂରେ କରିଦେଲେ ଆମେ ଦେଖି ଆଉ କିଛି ଦରକାର ନାହିଁ। କହିଲେ ଆମେ ଏଇଠି ମିଟିଂ ହେଇପାରିବନି, ଆମେ ଦେଖି ମୁଁ ମିଟିଂ ଦରକାର। ତା'ପରେ ସେପଟେ ଯେଉଁ ବିଜେଡ଼ି ପାର୍ଟିର 2-4 ଜଣ କି 6 ଜଣ ଥିଲେ ସେଠି ବସିଥିଲେ, ତାଙ୍କେ ମାନେ କହିଲେ। ଆମେ ଚାହୁଁଛୁ ଯେ ଆମର ଯେଉଁ ଆମେ ଯାହାକୁ ଡାକିଥିଲୁ, ଆମେ ଯେଉଁ ଭାଇକି ଡାକିଥିଲୁ ଆମର ମିଟିଂ କରିବା ପାଇଁ, ତାଙ୍କୁ ମାଡ଼ ହୋଇଛି ମାନେ ଆମକୁ ମାଡ଼ ହୋଇଛି। ଆମର ଗୋଟେ ଝିଅ ପିଲା ସ୍କିମ୍ ସେ ଛଡ଼େଇ ଗଲା, ତାକୁ ମାଡ଼ ହୋଇଛି, ବାକି ଆଉ କେଉଁ ଝିଅ ପିଲାକୁ ମାଡ଼ ହୋଇନି, ଆଉ ବାକି ସେ ମାଡ଼କୁ ମାଡ଼ ହୋଇଛି, ସେ ଭାଇକି ମାଡ଼ ହୋଇଛି, ଆମେ ଯାହାକୁ ଡାକିଥିଲୁ ମିଟିଂ କରିବା ପାଇଁ। ଆମେ ଚାହୁଁଛୁ ଆମର ମିଟିଂ କ'ଣ ପାଇଁ ଭାଗିଲା? ଆମେ ତ କେଉଁ ପାର୍ଟି ବିରୋଧୀରେ ଯାଇନଥିଲୁ ନା, ଆମର ସମସ୍ତେ ଭାଇ, ଯିଏ ଜିତିଲେ ବି ଆମେ ଖୁସି। ଆମେ ଆମେ ଆସିଲୁଣୁ ପ୍ରାୟ
ପାଞ୍ଚଟା ନାଇଁ ପାଞ୍ଚଟା ନାଇଁ ଛଅଟା ହେଇଯିବ ଆସିଲୁଣୁ କ'ଣ କରୁ ବସ୍ ଆମକୁ କହିଲେ ଥାନାକୁ ଚାଲ ଆମକୁ କହିଲେ ଥାନାକୁ ଚାଲ ଆମେ ଥାନାକୁ ଆସିଲୁ ନା କିଛି ମିଳିନି ଗଞ୍ଜାମ ସୁଶାନ୍ତ ପଟ୍ଟନାୟକ ସକାଳ।